ପରେ ଆପଣ ଆସନ୍ତୁ ଶ୍ରାବଣ ମାସ ପରେ ଚାଲୁ ଆସିଅଛି ଆପଣମାନଙ୍କର ଶ୍ରାବଣ ଭାଦ୍ରବ ଭାଦ୍ରବ ମାସ ଭାଦ୍ରବ ମାସ ଆପଣ ଦେଖନ୍ତୁ ଶବ୍ଦଟି କିଭଳି ସଂଯୋଜନା କରାଯାଇଛି ଭାଦ୍ରବ ମାସ ଭାଦ୍ରବ କହିଲେ ଭଦ୍ର ମାସ ଇଏ ଭାଦ୍ରବ ମାସ ଯେତେବେଳେ ଆସେ ଏ ଓଡ଼ିଆମାନଙ୍କ ଭିତରେ ବା ଆମର ଯେଉଁ ସନାତନ ଧର୍ମ ଆମେ କହୁଛେ ସନାତନ ଧର୍ମରେ ଏ ଯେଉଁ ପୂଜା ପାଠର ପରମ୍ପରା ରହିଛି ଏ ଭାଦ୍ରବ ମାସରେ ଜଣେ ପୂଜା ପାଆନ୍ତି ସେ କିଏ ନା ପ୍ରଥମତଃ କୁମାରୀମାନେ ହିଁ କୁମାରୀ ଭଉଣୀମାନେ ହିଁ ପୂଜା କରିଥାନ୍ତି ଯାହାକୁ କହିଥାନ୍ତି ଖୁଦୁରକୁଣି ବା ଭାଲୁକୁଣି ବୋଲି ଯେ ଭାଦ୍ରବ ମାସରେ ଯେ ପ୍ରଥମତଃ କୁମାରୀମାନେ ମା' ମଙ୍ଗଳାଙ୍କୁ ହିଁ ପୂଜା କରିଥାନ୍ତି ଆଉ ଏ ମା' ମଙ୍ଗଳାଙ୍କ ଭିତରେ ପୂଜା ଭିତରେ ଆସିଥାଏ ଗୋଟିଏ ସାଧବ ପରିବାରର କଥା ଯେଉଁଟାକି ତପଇର କଥା ସାତ ଭାଇର ଗୋଟିଏ ଭଉଣୀ ହେଉଛି ତପଇ କିଭଳି ଭାବରେ ସେ ମାଆଙ୍କର ସେବା କରି ବା ସେ ମଙ୍ଗଳା ମାଆଙ୍କୁ ପୂଜା କରି ସନ୍ତୁଷ୍ଟ କରି ସେ କିଭଳି ଭାବରେ ତାର ସାତ ଭାଇମାନଙ୍କୁ ବିଦେଶରୁ ଫେରାଇ ଆଣିପାରିଥିଲେ ବା ଭାଇମାନଙ୍କର ମଙ୍ଗଳ କାମନା କରିବା ପାଇଁ ସେ ମା' ମଙ୍ଗଳାକୁ ପୂଜା କରିଥିଲେ ଆପଣ ଦେଖନ୍ତୁ ମୁଁ ଆପଣମାନଙ୍କୁ ମନେ ପକାଇଦେଲି ଶ୍ରାବଣ ମାସରେ ବାପା ମାଆଙ୍କୁ ସେବା କରି ତାଙ୍କଠାରୁ ବରଦାନ ପାଇବାର ସନ୍ତାନମାନଙ୍କର ଏ ହେଉଛି ଗୋଟେ ତରିକା ତାପରେ ଭାଦ୍ରବ ମାସରେ ଇଏ ଆସିଗଲା ଆମର ଭଉଣୀମାନଙ୍କ ଉପରକୁ ଯେ ଭଉଣୀମାନେ ଯେ ମା' ମଙ୍ଗଳା ଯେଉଁ ମା' ମଙ୍ଗଳାକୁ ଆମେ ପୂଜା କରୁଛେ ସେ ମା' ମଙ୍ଗଳା ବରଦାନ ଦେଲେ ତପରେ ଯାହା ଯାହା ସବୁ ଘଟିଗଲା ବା ଭଲ ସମୟ ଆସିଗଲା ଏ କଥା ଖୁଦୁରକୁଣୀ ବହିରେ ସମ୍ପୂର୍ଣ୍ଣ ଲେଖା ଅଛି ମନେ କରନ୍ତୁ ଈଶ୍ୱରୀୟ ପରିବାରକୁ ଯେଉଁ ଭଉଣୀମାନେ ଆସୁଛନ୍ତି ଆମେ ଆଜ୍ଞା ଖୁଦୁରକୁଣୀ ଓଷା କରୁନୁ ବା ଭାଲୁକୁଣୀକୁ ପୂଜା କରୁନୁ ଆପଣମାନେ କହିବେ ଆମେ ତ ଜାଣିଛୁ ସେଠିକି ଗଲେ ପୂଜା ପାଠ ଆପଣମାନେ କିଛି କରିବେନି ତା ମର୍ମରେ ବି ମୁଁ ଆପଣମାନଙ୍କୁ ବୁଝାଇ ଦେବାକୁ ଯାଉଛି ଆମେ ଖୁଦୁରକୁଣୀ ଓଷା ବା ମା' ମଙ୍ଗଳାଙ୍କ ଓଷା କାହିଁକି କରୁନୁ ନା ଏଇଥିପାଇଁ କରୁନୁ ଆପଣମାନେ ଯେଉଁ ମା' ମଙ୍ଗଳାଙ୍କୁ ପୂଜା କରୁଛନ୍ତି ମୁଣ୍ଡ ଧୋଉଛନ୍ତି ବା ଯେକୌଣସି ଭୋଗ କରୁଛନ୍ତି ବା ଗୋଟେ ମାନସିକ କରୁଛନ୍ତି କିନ୍ତୁ ଏପଟେ ଈଶ୍ୱରୀୟ ପରିବାରକୁ ଯେଉଁ ଭଉଣୀମାନେ ଆସୁଛନ୍ତି ଯେ ଏ ଈଶ୍ୱରୀୟ ପରିବାରରେ ଆଧ୍ୟାତ୍ମିକ ଜ୍ଞାନ ଆତ୍ମଜ୍ଞାନ ମାଧ୍ୟମରେ ବା ଗୀତଜ୍ଞାନ ମାଧ୍ୟମରେ ଯିଏକି ପରମ ପିତା ଜ୍ଞାନର ସାଗର ଶିବ ବାବା ଆମକୁ ଗୋଟେ ଶିକ୍ଷା ଦେଇଛନ୍ତି କ'ଣ ନା ଯେଉଁ ମାଆଙ୍କୁ ତୁମେ ପୂଜା କରୁଛ ମା' ମଙ୍ଗଳା ବୋଲି କହୁଛ ତମେ ଜାଣ ସେ ମା' ମଙ୍ଗଳାଙ୍କର ସନ୍ତାନ ନାହାନ୍ତି ଆପଣ ଦେଖନ୍ତୁ ଆପଣମାନେ କହିବେ ଯେ ଜନ୍ମ ନ ଦେଇଛି ସେ ମା' କେମିତି ହବ କିନ୍ତୁ ଏ ପଟରେ ମାଆ ନ ଦେଇ ଏ ଜନ୍ମ ନ ଦେଇ ଯେଉଁମାନେ ମା' ହେଇଛନ୍ତି ସେଇମାନଙ୍କୁ ଆଜି ମନ୍ଦିରରେ ରଖି ପୂଜା କରାଯାଉଛି ଇଏ ଦୁନିଆ ଭିତରେ ଯେଉଁମାନେ ଜନ୍ମ ଦେଇ ମା' ହେଉଛନ୍ତି ଆପଣମାନେ ଦେଖନ୍ତୁ ଏ ଦୁନିଆକୁ ବର୍ତ୍ତମାନ ଆପଣମାନେ ଟିଭି ଦେଖୁଛନ୍ତି ଖବରକାଗଜ ଦେଖୁଛନ୍ତି ବା ସଂସାରକୁ ଦେଖୁଛନ୍ତି ଏ ସଂସାର ଭିତରେ ବର୍ତ୍ତମାନ ଦେଖାଯାଉଛି ଗୋଟିଏ ଗୋଟିଏ ମାଆଙ୍କର ପାଞ୍ଚଟି ପୁଅ ତିନୋଟି ପୁଅ ଚାରୋଟି ପୁଅ ଏମିତି ଗୋଟିଏ ପୁଅ ଅନେକ ପୁଅକୁ ଜନ୍ମ ଦେଇ ଯେତେବେଳେ ସେ ମାଆ ଦମ୍ଭର ସହିତ ଦୁନିଆକୁ କହିଥାଏ ମୁଁ ପାଞ୍ଚଟି ପୁଅର ମାଆ ମୁଁ ଚାରୋଟି ପୁଅର ମାଆ ମୋର ଗୋଟିଏ ପୁଅ ଏତେ ପୁଅର ମାଆ ହେଲା ପରେ ଆପଣ ଦେଖନ୍ତି ଏ ଦୁନିଆରେ କେତେ ମାଆ ଖୁସିରେ ଅଛନ୍ତି ଆଉ ଶାନ୍ତିରେ ଅଛନ୍ତି ଦେଖାଯାଉଛି ଯେଉଁ ପରିବାରରେ ପ୍ରାୟ ତିନି ଚାରୋଟି ପୁଅ ଯେତେବେଳେ ଏମିତି ଗୋଟେ ସମୟ ଆସୁଛି ଜମିବାଡ଼ି ସମ୍ପତ୍ତିକୁ ନେଇ ଭାଗବାଣ୍ଟ ଲାଗୁଛି ବା ବାପା ମା' ବୁଢ଼ାବୁଢ଼ୀ ହେଇଯିବା ପରେ ବାପା ମାଙ୍କ ସେବା କରିବାକୁ ନେଇ ଭାଇ ଭାଇଙ୍କ ଭିତରେ ଯେତେବେଳେ ଗୋଟେ ସମସ୍ୟା ସୃଷ୍ଟି ହେଉଛି ଏମିତି ପରିବାର ଅଛନ୍ତି ସେମାନେ କଥା ହେଉଛନ୍ତି ଚାଲ ଆମେ ଯାହା ଟଙ୍କାର ଦେବା ଟଙ୍କା ଦେବାର କଥା ଦେଇଦେବା ବାପା ମାଆଙ୍କୁ ନେଇ ଜରାଶ୍ରମରେ ଛାଡ଼ି ଦେଇ ଆସିବା ଆମର କିଏ ତାଙ୍କ ସେବା କରିବ ଆମେ ତ ସବୁ ଆମ ଧନ୍ଦାରେ ଯିବୁ ତାଙ୍କ ସେବା କିଏ କରିବ ଏମିତି ବି କେତେ ବାପା ମା ବର୍ତ୍ତମାନ ବୃଦ୍ଧାଶ୍ରମରେ ଜୀବନ କାଟୁଛନ୍ତି ଆଉ କେତେକ ଅଛନ୍ତି ଘର ଘର ଭିତରେ ବାପା ମାଆଙ୍କୁ ଭିନ୍ନ ହିଁ କରିଦେଉଛନ୍ତି ଆପଣମାନେ ଦେଖୁଥିବେ କେତେ ଖବରକାଗଜରେ ଟିଭିରେ ଆପଣମାନେ ଦେଖୁଥିବେ ସେ ଚରିତ୍ର ଏମିତି ଗୋଟିଏ ଗୋଟିଏ ପରିବାର ଯେଉଁଟାକି ମାସକ ତିରିଶ ଦିନ ଏ ତିରିଶ ଦିନ ଭିତରେ ଯଦି ଗୋଟେ ମାଆର ଚାରି ପୁଅ ଅଛନ୍ତି ବା ଦୁଇ ପୁଅ ଅଛନ୍ତି ଭାଗ ଭାଗ କରି ନେଉଛନ୍ତି ମୁଁ ଆଠ ଦିନ ସାଇଥିବି ସିଏ ଆଠ ଦିନ ସାଇଥିବ ବା ଇଏ ପନ୍ଦର ଦିନ ସାଇଥିବ ସିଏ ପନ୍ଦର ଦିନ ସାଇଥିବ ଯଦି ଦୁଇ ପୁଅ ଅଛନ୍ତି ପନ୍ଦର ପନ୍ଦର ଦିନ ସାଇଥିବା ପରେ ଯଦି କେଉଁ ମାସଟା ଏକତିରିଶିଆ ଦିନ ପଡ଼ୁଛି ଏକତିରିଶିଆ ଦିନରେ ଆଉ ଯେଉଁ ଗୋଟିଏ ଦିନ ରହୁଛି ଆପଣମାନେ ଦେଖୁଥିବେ ସେ ମାଆଟି ବା ସେ ବାପାଟି ଉପବାସ ରହୁଛନ୍ତି କାହିଁକି ନା ଜଣେ ଯେତେବେଳେ କହୁଛି ମୁଁ ପନ୍ଦର ଦିନ ସାଇତି ସାରିଛି ଆଉ ଜଣେ ପନ୍ଦର ଦିନ ତାର ସାଇତୁ କିନ୍ତୁ ଆଉ ଗୋଟିଏ ଦିନ ଯେଉଁ ବଡ଼କ ଦିନ ଆସୁଛି ଏ ବାପା ମା ବି ଉପବାସ ରହୁଛନ୍ତି
ଏମିତି ଅନେକ ଚରିତ୍ର ଆମ ଆଖି ଆଗକୁ ଆସୁଛି। ଆପଣମାନେ କୁହନ୍ତୁ ଯେ ଏଇଭଳି ବାପା ମାଙ୍କ ଠାରୁ ପୁଅ ଛୁଆ ଜନ୍ମ ହୋଇ ଯଦି ମା ମଙ୍ଗଳାଙ୍କୁ ପୂଜା କରି ବରଦାନ ପାଉଛନ୍ତି, ଯେଉଁ ମା ଜନ୍ମ ଦେଇଛି, ଯିଏ ସଂସାର ଯିଏ ନିଜେ ନ ଖାଇ ତାଙ୍କୁ ଖୋଇଛି, ଯିଏ ସଂସାର ଆଲୋକ ଦେଖେଇଛି, ଯେଉଁ ମା ସେ ମା ପେଟ ଯେବେ ପୁରୁନି, ସେ ମା ଆଖିରୁ ଯେବେ ଲୁହ ବହୁଛି, ସେ ମା ଆଜି ଯେବେ ଘର ଭିତରେ ଟିକେ ଜାଗା ପାଉନି, ସେ ମା ଯେବେ ଆଜି ଖଣ୍ଡେ ପିନ୍ଧିବାକୁ ପାଉନି, କିନ୍ତୁ ସେପଟେ ସନ୍ତାନ ତାର ମା ମଙ୍ଗଳାଙ୍କ ପାଖକୁ ଯାଉଛି, କେତେ ପ୍ରକାର ଭୋଗ ନେଉଛି, ନାଲି ଶାଢ଼ୀ ନେଉଛି ବା ତାକୁ ପୂଜା କରୁଛି, ଇତ୍ୟାଦି ଇତ୍ୟାଦି କଥା ଆପଣମାନେ ଚିନ୍ତା କରନ୍ତୁ। ଦୁଇ ପଟର କଥା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଗୋଟେ ପଟେ ଇଏ ରାବଣ ରାଜ୍ୟର କଥା, ରାବଣ ପରିବାରର କଥା, ଗୋଟେ ପଟେ ସଂସାର କଥା, ଆଉ ଗୋଟେ ପଟେ ଈଶ୍ୱରୀୟ ପରିବାରର ଆଧ୍ୟାତ୍ମିକ ମାର୍ଗର କଥା। ଯେଉଁମାନେ ଆଧ୍ୟାତ୍ମିକ ମାର୍ଗକୁ ଆସିଛନ୍ତି, ଯେଉଁମାନେ ଆତ୍ମଜ୍ଞାନ ଆତ୍ମା କ'ଣ ଆମେ ଜାଣିଯାଇଛୁ, ତେଣୁ ଆମେ ଭଲ ଭାବରେ ଜାଣିଛୁ ଯେ ଅନ୍ଧକାର ଭିତରେ ଏଭଳି ଭାବରେ ନ ଜାଣି ନ ଶୁଣି ପୂଜାପାଠ କରିବା ଅପେକ୍ଷା ଆମ ଘର ଗୃହସ୍ଥରେ ଯେଉଁ ବାପା ମା ମାନେ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି, ଆମ ଠାରୁ ଯେଉଁମାନେ ବୟସ୍କ ଅଛନ୍ତି, ଆମେ ତାଙ୍କର ସେବା କରି ଆମେ ସେମାନଙ୍କୁ ଶାନ୍ତି କରି ବା ଆମେ କେଉଁଭଳି ଭାବରେ ସହଯୋଗ ହଉ, ସେବା ହଉ, କେଉଁଭଳି ଭାବରେ ହେଉ, ସେମାନଙ୍କୁ ଯେବେ ଆମ ପ୍ରତି ସନ୍ତୁଷ୍ଟ ରଖିପାରିବୁ, ତାଙ୍କର ବରଦାନର ହାତ ଯଦି ଆମ ମୁଣ୍ଡ ଉପରେ ରହିବ, ଏପଟେ ଆମେ ପୂଜାପାଠ କିଛି ନ କଲେ ବି ସୁଦ୍ଧା ତାଙ୍କ ବରଦାନ ଆମ ଜୀବନ ପ୍ରତି ଗୋଟେ ସୁଖ ଶାନ୍ତିମୟ ସମୟ ହିଁ ନେଇ ଆସିବ। ତେଣୁ ଯେ ଇଏ ତୋ ପାଇଁ ଯେଉଁ ପୂଜା କରିଛି, ଆମେ ଏଇଭଳି ଭାବରେ ଆମ ସାରା ଜୀବନକୁ ଯେ ଆଜିର ଯେଉଁ ବାର୍ତ୍ତା ଅଛି ଯେ କି ଜ୍ଞାନ ସାଗର ପରମାତ୍ମା ଆଜି ଗୀତା ଜ୍ଞାନ ମାଧ୍ୟମରେ କହିଛନ୍ତି, ଭଗବାନ ତାଙ୍କୁ ହିଁ ଭଲ ପାଆନ୍ତି ଯେ ହେଉଛନ୍ତି ଏକ ବ୍ରତା। ଏକ ବ୍ରତା ମାନେ ଏକ ବାବା ଦ୍ୱିତୀୟ ନାହିଁ କହି, ଯେ ଏକ ବାବା ଦ୍ୱିତୀୟ କେହି ନାହିଁ, ଯେ ଭଗବାନ ହେଉଛନ୍ତି ଏକା ମୋର, ଭଗବାନ ମୋର ଆଉ ମୁଁ ଭଗବାନଙ୍କର, ଆଉ ଏ ସଂସାରରେ ମୋର କେହି ନାହିଁ। କେହି ନାହିଁ ମାନେ ମୋ ପରିବାରର ଅଛି, ବାପା ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ମୋ ବୁଦ୍ଧିରେ ଏତିକି ରହୁ, କାରଣ ଇଏ ବୁଦ୍ଧିରେ ଯେବେ ଭଗବାନ ରହିବେ, ଇଏ ବୁଦ୍ଧିଟିକୁ ଯେବେ ଭଗବାନଙ୍କୁ ସମର୍ପିତ କରି ଦିଆଯିବ, ଇଏ ବୁଦ୍ଧିର ଲଗାମ ଯେବେ ଭଗବାନଙ୍କ ହାତରେ ରହିବ, ତାହେଲେ ସମସ୍ତଙ୍କ ପ୍ରତି ଗୋଟେ ବିଚାରଧାରା ଆମର ଆସିବ।